ଗୋଟେ ଗୋଟେ କବାଟ ପୋତିଥିବ ଭାଇ ନାଇଁ ବାବା ଗୋଟେ କବାଟ ଭଲ ହବ ନା ଚାପି ଦେବ ନାହିଁ ସବୁ ଗୋଟେ ଗୋଟେ ପାଟିକା ବାନ୍ଧିଛି ଗୋଟେ ବାଟରେ ଏତିକି ଯିବୁ ସବୁ କଲେ କଣ ବସେଇକି ପଳେଇଲା ପରା ନା ଏଇଟା ଉଦାଣି ବସୁଛି ମା ଟିକେ ସେ ଚୋଟରେ ନିଆଁ ଆଣି ଯାଆନ୍ତି ମମି ଘର ଭଲ ଭଲ ନିଆଁ ଟିକେ ସେ ଜୀବନ ଟିକେ ଦେବ କରେ ଗୋଟେ ଗୋଟେ ଦୌଡ଼ିକା ପାଇছে କୋଉଟା ଲାଭ ନାହିଁ